ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ନିଜ ଉପରେ ବିପଦ ପଡ଼ିଲେ କହିବେ, "ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ?" ଆଉ ଅନ୍ୟ ଉପରେ ପଡ଼ିଲେ କହିବେ, "ଏ ହେଉଛି କର୍ମର ଫଳ।" କଷ୍ଟ ମଣିଷକୁ ପରିବର୍ତ୍ତନ କରେ, ଶକ୍ତିଶାଳୀ କରେ। ପ୍ରତ୍ୟେକଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ, ତେବେ ପର ନିଜର ହୁଏ। ଆଉ ଯଦି ବିଶ୍ୱାସ ନଥାଏ, ନିଜ ରକ୍ତ ବି ପର ହୋଇଯାଏ। ସ୍ୱପ୍ନ କେବଳ ତାହା ନୁହେଁ ଯାହା ମଣିଷ ଶୋଇବା ସମୟରେ ଦେଖେ। ଅସଲି ସ୍ୱପ୍ନ ତାହା ଯାହା ପୂରଣ କରିବାର ଇଚ୍ଛା ମଣିଷକୁ ଶୋଇ